पीठ मानकरे महादशमी पूजा चलछि, आज मंडप मानकरे महानवमी पूजा चलछि। मु प्रथमे आपनकु दर्शक मानकु आपनकु एवं दर्शक मानकु माँकर दर्शन करेबी। आपन पूरा दृश्य देखि पारथबे, दारुटंकरे चलित वर्ष प्रथम थर पई माँ दुर्गांको पूजा करा जाउछि। एटा प्रथम थर पई तांकर करा जाउछि एवं पूरा जो साजसज्जा देखिबे अति उच्च कोटीर रहिछि एवं भितरर जो तोरण मध्य रहिछि से तोरण मध्य अति उच्च कोटीर होइछि, जेउठि कि सामुकार व्यवहार करा जाइछि, काचर व्यवहार करा जाइछि, शंखर ବ୍ୟବହାର କରାଯାଇଛି। ଏବଂ ଯେହେତୁ ଆଜି ସନ୍ଧ୍ୟାରେ ଯଦି କହିବା ଅପରାହ୍ନ ସମୟରୁ ଟିକେ ବର୍ଷା ଲାଗି ରହିଛି, ଟିକେ ଭକ୍ତଙ୍କ ଭିଡ଼ କମ୍ ରହିଛି, କିନ୍ତୁ ଭକ୍ତମାନେ ଆସୁଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ମଣ୍ଡପରେ ମାଆଙ୍କର ଆରାଧନା କରାଯାଉଛି, ସେଥିପାଇଁ ଯେତେବେଳେ ନୂଆ ନୂଆ ଜିନିଷ କରାଯାଇଛି ଭକ୍ତମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 2 ବ୍ୟାରିକେଡ୍ କରାଯାଇଛି, ଭକ୍ତମାନେ ଆସୁଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି। ଯେତେବେଳେ ଦୁର୍ଗା ପୂଜା କଥା ଆସେ, ସବୁଠି ଭୁବନେଶ୍ୱରରେ ମୁଖ୍ୟତଃ ତୋରଣକୁ ନେଇକି କମ୍ପିଟିସନ୍ ହୁଏ ଏବଂ ତା ସହିତ ଭିନ୍ନ ଭିନ୍ନ ଥିମ୍ ରହିଥାଏ ଏବଂ ସେଇ ଥିମ୍କୁ ନେଇକି ମଧ୍ୟ କମ୍ପିଟିସନ୍ ରହିଥାଏ। କେବଳ ଭକ୍ତମାନେ ଆସି ମଣ୍ଡପରେ ମାଆଙ୍କ ଦର୍ଶନ କରନ୍ତିନି, ତା ବ୍ୟତୀତ ଯେଉଁ ଥିମ୍ ରହିଥାଏ ସେ ଥିମ୍ରୁ ମଧ୍ୟ କିଛି ଶିକ୍ଷା ଲାଭ କରିଥାନ୍ତି। ଚଳିତ ବର୍ଷ ଏଇ ଥିମ୍ ଯେଉଁ ରଖିଛନ୍ତି, ଆପଣ ଜାଣିଥିବେ ମନ୍ଦାକିନୀ କିଛି ଦିନ ପୂର୍ବରୁ ଯେଉଁ ଦୁଃଖଦ ଘଟଣା ଓଡ଼ିଶାରେ ଘଟିଥିଲା, ବାହାନଗା ଦୁର୍ଘଟଣା, ତାହାକୁ ଏଠି ପୁରା ଭାବରେ ଯଦି କହିବା ରଖାଯାଇଛି, ପୁରା ଛବି ଗୁଡ଼ିକୁ ଏଠି ପୁରା ଯଦି ଆପଣ ଜିନିଷଗୁଡ଼ିକୁ ଦେଖିବେ ଆପଣଙ୍କ ଆଖି ସାମ୍ନାକୁ ଆସିଯିବ। ସେଇ ବାହାନଗାର ସେ ଦୁର୍ଘଟଣାକୁ ଦେଖିପାରୁଥିବେ। ସେହି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, 2 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଏଠାରେ ମଧ୍ୟ ରଖାଯାଇଛି। ଆପଣ ପୁରା ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ ଯେତେବେଳେ ବାହାନଗା ଦୁର୍ଘଟଣା ହୋଇଥିଲା ସେହି ସମୟରେ ମିଡ଼ିଆର କେତେ ଭୂମିକା ଥିଲା, କିଭଳି ଭାବରେ ସେମାନେ ଖବର ପରିବେଷଣ କରୁଥିଲେ, ହସ୍ପିଟାଲରେ କିଭଳି ଭାବରେ ଡକ୍ଟରମାନେ ଚିକିତ୍ସା କରୁଥିଲେ, ଏମର୍ଜେନ୍ସିରେ କିଭଳି ଭାବରେ ଯେଉଁମାନେ ପୀଡ଼ିତ ଥିଲେ ସେମାନଙ୍କୁ କିଭଳି ଭାବରେ ହସ୍ପିଟାଲକୁ ନିଆଯାଉଥିଲା, ଆମ୍ବୁଲାନ୍ସ ମଧ୍ୟ ରହିଛି ଏବଂ ସେ ଯେତେବେଳେ ସ୍କୁଲ ମଧ୍ୟ ରହିଛି ବାହାନଗା ସ୍କୁଲ, ଯେଉଁଠିକି ଡେଡ଼୍ ବଡି ଗୁଡ଼ିକୁ ରଖି ଦିଆଯାଇଥିଲା, ସେ ସମୟରେ ଆପଣଙ୍କର ମନେଥିବ ସେ ସ୍କୁଲକୁ ମଧ୍ୟ ଏଠାରେ ଦର୍ଶାଯାଇଛି। ଏବଂ ବାହାନଗା ବଜାରରେ କିଭଳି ସ୍ଥିତି ଥିଲା, ଷ୍ଟେସନର ସ୍ଥିତି କେମିତି ଥିଲା, ସେ ସବୁକୁ ଏଠାରେ ଦର୍ଶାଯାଇଛି। ଯେତେବେଳେ ପିଲାମାନେ ଏଠାକୁ ଆସିବେ କିଭଳି ଭାବରେ କିଛି ଶିକ୍ଷା ଗ୍ରହଣ କରିବେ ତାକୁ ଏହି ନିର୍ଦ୍ଦିଷ୍ଟ ପୂଜା କମିଟି ଧ୍ୟାନ ଦେଇଛି। ଏବଂ ବାହାନଗା ଯେତେବେଳେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଥିଲା, କେମିତି କ୍ରେନ୍ ମାଧ୍ୟମରେ ଯେଉଁ ଟ୍ରେନ୍ ଗୁଡ଼ିକ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇ ପଡ଼ିଥିଲା, କିଭଳି ଭାବରେ କ୍ରେନ୍ ମାଧ୍ୟମରେ ଉଦ୍ଧାର କରାଯାଉଥିଲା ଏବଂ ହେଲିକପ୍ଟର ମାଧ୍ୟମରେ ମଧ୍ୟ କିଭଳି ସାହାଯ୍ୟ କରାଯାଉଥିଲା ଏବଂ ଓଡ୍ରାଫ୍ ଟିମ୍ ସେ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା ଏବଂ କିଭଳି ଭାବରେ ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଥିଲା ତାହା ମଧ୍ୟ ଏଠାରେ ଦର୍ଶାଯାଇଛି। ଏବଂ କିଭଳି ଭାବରେ ଆମ୍ବୁଲାନ୍ସରେ ବିଭିନ୍ନ ସ୍ଥାନକୁ ନିଆଯାଉଥିଲା, ଯେଉଁ ରୋଗୀ ଯେଉଁ ପୀଡ଼ିତମାନେ ବା ଦୁର୍ଘଟଣା ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ଗୋଟିଏ ସ୍ଥାନକୁ ଆଉ ଗୋଟିଏ ସ୍ଥାନକୁ କିଭଳି ଭାବରେ ନିଆଯାଇଥିଲା ସବୁକୁ ଏଇଠି ଭଲ ଭାବରେ ଦର୍ଶାଯାଇଛି। ଏବଂ ହସ୍ପିଟାଲ ମଧ୍ୟ କରାଯାଇଛି, ବାହାନଗା ଗାଁ ଏବଂ ବାହାନଗା ବଜାର ମଧ୍ୟ ଦୃଶ୍ୟ ରହିଛି। ଅନ୍ୟପଟେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବେ, ସେ ସମୟରେ ସମସ୍ତେ ସବୁକିଛି ଭଗବାନ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଥିଲେ, କିଭଳି ଭାବରେ ପ୍ରଭୁ ସମସ୍ତଙ୍କୁ ରକ୍ଷା କରିବେ ସେଇ ଜିନିଷକୁ ମଧ୍ୟ ଏଠାରେ ଦର୍ଶାଯାଇଛି। ପୁରା ଶେଷରେ ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କର ଏବଂ ପୁରୀ ମନ୍ଦିରର ମଧ୍ୟ ଚିତ୍ର ରହିଛି, ଯେ ସେ ସମୟରେ ସମସ୍ତେ ବଡ଼ ଆଶ୍ଚର୍ଯ୍ୟର ସହ ସମସ୍ତେ ଯେତେବେଳେ ଦୁର୍ଘଟଣାକୁ ଦେଖୁଥିଲେ ଏବଂ ମନରେ ଗୋଟେ ଦୁଃଖ ଥିଲା ଏବଂ ସମସ୍ତେ ଭାଙ୍ଗି ପଡ଼ିଥିଲେ, ସେହି ସମୟରେ ସମସ୍ତେ ମହାପ୍ରଭୁଙ୍କୁ ମନେ ପକାଉଥିଲେ ଏବଂ ଏଠାରେ ମଧ୍ୟ ସେଇଟାକୁ ରଖାଯାଇଛି। ଅନ୍ୟପଟେ ଯେତେବେଳେ ଦୁର୍ଘଟଣା ହୋଇଥିଲା ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ରୋଗୀଙ୍କୁ ଦେଖିବା ପାଇଁ ବା ଦୁର୍ଘଟଣାସ୍ଥଳକୁ ଆସିଥିଲେ, ସେଠାରେ ମଧ୍ୟ ସେହି ଜିନିଷକୁ ରଖାଯାଇଛି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଏକ ଚିତ୍ର ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ କଥା କହିବା ବା ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା, ସେମାନଙ୍କର ଚିତ୍ର ମଧ୍ୟ ଏଠାରେ ରଖାଯାଇଛି। ଯେତେବେଳେ ଗୋଟିଏ ଯେତେବେଳେ ପରିବାର ଲୋକଙ୍କ ସହିତ ଭକ୍ତମାନେ ବୁଲିବା ପାଇଁ ଆସନ୍ତି, କେବଳ ବଡ଼ ଲୋକମାନେ ନଥାନ୍ତି, ତାଙ୍କ ସହିତ ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଥାଆନ୍ତି, ସେମାନେ କିଭଳି ଭାବରେ ଗୋଟେ ଶିକ୍ଷା ପାଇପାରିବେ ତାହାକୁ ପୁରା ଦୃଷ୍ଟି ଦିଆଯାଇକି ପୁରା ଏଇ ମଣ୍ଡପରେ କରାଯାଇଛି। ଏବଂ ଏହା ମଧ୍ୟରେ ବାହାନଗାର ଯେଉଁ ଦୁର୍ଘଟଣା ରହିଥିଲା ସେହି ଜିନିଷକୁ ଏଠାରେ ପୁରା ଭାବରେ ସୁସଜ୍ଜିତ କରାଯାଇଛି। ଏବଂ ତା ସହିତ ରେଲୱେ ଷ୍ଟେସନକୁ ମଧ୍ୟ ରେଲୱେ ଷ୍ଟେସନ ଗୋଟେ ଗେଟ୍ କରାଯାଇଛି ଏବଂ କିଭଳି ଭାବରେ ପୁରା ସେହି ସମୟର ପରିସ୍ଥିତି କିଭଳି ଥିଲା, କିଭଳି ଘଟଣାମାନ ଥିଲା ସେ ସବୁକୁ ଏଠାରେ ସୁସଜ୍ଜିତ କରାଯାଇଛି। ଅନ୍ୟପଟେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଦର୍ଶନ କରୁଛନ୍ତି ଏବଂ ଆଉ କିଛି ଶିକ୍ଷା ଲାଭ କରିକି ମଧ୍ୟ ଯାଉଛନ୍ତି। କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଆଜ୍ଞା ଆପଣ କେଉଁଠୁ ଆସିଥିଲେ ଆଉ କେମିତି ଲାଗୁଛି, ଯେଉଁ ପ୍ରକାର ଥିମ୍ ରଖିଛନ୍ତି ଆଉ ଥିମ୍ ଦେଖୁଛନ୍ତି କେମିତି କ'ଣ ଲାଗୁଛି? ଆମେ ଆସିଥିଲୁ ରଘୁନାଥପୁରରୁ, ଏଇଟା ବହୁତ ବଢ଼ିଆ ହେଇଛି, ମାନେ ବାହାନଗାର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ତାର ଏଇଟା ପୁରା ମାନେ ସ୍ପଷ୍ଟୀକରଣ କରାହେଇଛି କେମିତି କ'ଣ ହେଇଥିଲା, ଲୋକମାନେ ଦେଖିବେ ଜାଣିପାରିବେ, ବହୁତ ବଢ଼ିଆ ହେଇଛି ଆଉ।
पूजा कमिटी सदस्य मैंने प्रतिक्रिया ना आ कि जो भक्त मैंने भी प्रतिक्रिया ना आप आखिले केमती लगुच मुझे भाव नी एम देखिए भुवनेश्वर मुझे गंजाम आ देख बहुत खुशी लगे माँ का दर्शन भी है कौन कह जगह बुलिले तो तीन टा जगह बुली देखिए तो बहुत सुंदर है बहुत पे मैंने भविष्य में अच्छा से बहुत शिक्षा मिले कौन ये जिन देखिए नेक्स्ट टाइम एमती भूल के नौ कर प्रतिक्रिया नौले गोटे पटे माँ को दर्शन करपटे जो महानगर दुर्घटना रही से संपर्क में कह पा शिखेपाई गोटे शिक्षण थीम को आपण चलित बर्ष य मंडप टी अग कि लोकंर प्रतिक्रिया ना जो जो मैंने आसुंच दर्शन कर मैडम आप देखापी आसते छोट पा को लेकिन के बहुत भल लगुच आईडा देखी शिखियार किसी अच्छी दुख भी लगुच भल लगुच ना मुझे तो फास्ट ठाकुर मंडप ये मंडप बहुत भल लगुच बहुत खुशी लगुच मंदाकिनी पूरा प्रतिक्रिया आप भक्त मान शुणुं जो मैंने आसी बुलिकी जाऊँगी थीम टी कथा समस्त मन थीम टी बहुत जदि कह जो मैंने आप दर्शक को रिएक्शन देखिपे बाहानगा दुर्घटना समस्त मन में गोटे कोह आनी दिए लोक मैंने देखी मन दुख करु कि शिक्षण जिनस रही जहाँकि पाने छोट छोट पाने बुलिकी देखुं शिखुं जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।